ବିକାଶ ମଞ୍ଚ ପକ୍ଷରୁ ବାରମ୍ବାର ଏଇଭଳି ଭାବରେ ଦାବି ଜଣାଯାଉଛି ଯେ ଗଞ୍ଜାମ ଜିଲ୍ଲାରେ କାହିଁକି ଏୟାରପୋର୍ଟଟିଏ ହୋଇପାରୁନାହିଁ ବିଗତ ବର୍ଷ ବର୍ଷ ଧରି ଦଶନ୍ଧି ଦଶନ୍ଧି ଧରିକି ଏଇ ଦାବି ଜଣାଉଛନ୍ତି କିନ୍ତୁ ସରକାରଙ୍କ ଆଭିମୁଖ୍ୟ କ'ଣ ରହୁଛି ଦକ୍ଷିଣ ଓଡ଼ିଶାବାସୀ କାହିଁକି ଭୁବନେଶ୍ୱର ଯିବେ କାହିଁକି ଅନ୍ୟ ଜିଲ୍ଲାକୁ ଯାଇକି ଯିବେ ଏଭଳି ସ୍ଥିତିରେ ଦେଖିବା ନିଶ୍ଚିତ ଭାବେ ଗୋଟିଏ ଧରିଲାଣି ଏ ପରିପ୍ରେକ୍ଷୀରେ ଆଜି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିଛି ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚ চিধাচল প্ৰক্ৰিয়া নাবা আজা ক' কয়ে মোটামোটি ভাৱে দাবী কণ ৰ আমুখ দেখুন চৰকাৰ দেখোন আজিকা আমি গঞ্জাম জিলা বিকাশ মঞ্চ সবু গঞ্জাম জিলাৰ বেয়া চিন্তা ধাৰা ৰখি আছিল আমাৰ দীৰ্ঘদিনৰ দাবী যে ব্ৰহ্মপুৰ চহৰৰ গোটেই আমাৰ এয়াৰপোৰ্ট প্ৰতিষ্ঠা কৰা যাওঁ বোলি কিন্তু বৰ দুখ পৰিতাপৰ বিষয় আমাৰ এইকাৰি কি স্থানীয় প্ৰতীমানক কোন মানে মানে দৃষ্টি নাই তুমি ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଜନପ୍ରତିନିଧି ଜନସାଧାରଣ ସମସ୍ତଙ୍କୁ ଅନୁରୋଧ ଯେହେତୁ ଆମର ପଶ୍ଚିମ ଓଡ଼ିଶାରେ ଦୁଇ ଦୁଇଟା ଏୟାରପୋର୍ଟ ଦକ୍ଷିଣ ଓଡ଼ିଶା ଜୟପୁର ପାଖରେ ଗୋଟିଏ ପ୍ରତିଷ୍ଠା କରିବାକୁ ଇଏ କରିଛନ୍ତି କିନ୍ତୁ ଆମର ଗଞ୍ଜାମ ଜିଲ୍ଲା ଯେଉଁଟାକି ଆମର ବ୍ରିଟିଶ ସମୟରୁ ଯେଉଁ ଅଛି ରଙ୍ଗେଇ ଲୁଣ୍ଡା ଏୟାରପୋର୍ଟ ବୋଲିକି ପ୍ରସିଦ୍ଧ ଅଛି ସେଇଟାକୁ ତୁରନ୍ତ କରିବାକୁ ଆଜି ଆମେ ଆର୍ଡିସିକୁ ଦାବି ଦେଉଛୁ ଗୋଟିଏ ପଟେ ଜମି ସ୍ଥାନାନ୍ତରଣ ଅନ୍ୟପଟେ ରଙ୍ଗେଇଲୁଣ୍ଡା ଏୟାରପୋର୍ଟକୁ ଆଉ କିଛି ଜମି ଦରକାର ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅବଗତ କରାଉଛନ୍ତି ରାଜ୍ୟ ସରକାରଙ୍କୁ ଅବଗତ କରାଉଛନ୍ତି କାହିଁକି ରାଜ୍ୟ ସରକାର ଜମି ଚିହ୍ନଟ କରୁନାହାନ୍ତି କ'ଣ ଏମିତି ରହିଛି ଦକ୍ଷିଣ ଓଡ଼ିଶା ପ୍ରତି କାହିଁ ଅବହେଳିତ ଏମିତି ଆପଣ ଜାଣିଥିବେ ଦକ୍ଷିଣ ଓଡ଼ିଶା ବାରମ୍ବାର ଅବହେଳିତ ହେଇକି ଆସୁଛି ଏଇଟା ଆପଣ ବିଭିନ୍ନ ଇଏ ମାଧ୍ୟମରେ ଆପଣ ନିଜେ ହୃଦୟଙ୍ଗମ କରିପାରୁଥିବେ ବ୍ରିଟିଶ ସମୟରେ ବ୍ରିଟିଶ ସମୟର ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରର ସ୍ୱତନ୍ତ୍ରାଧାନ୍ୟତା ଥିବାରୁ ଏଠି ଗୋଟିଏ ଏୟାରପୋର୍ଟ କରାହୋଇଥିଲା ବ୍ରିଟିଶ ସୈନ୍ୟମାନେ ଏଠି ଆସି ଓହ୍ଲଉଥିଲେ କିନ୍ତୁ ସ୍ୱାଧୀନତା ହେବାର ପରବର୍ତ୍ତୀ ସମୟରେ ଏହାକୁ ଏତେ ଭାବରେ ଅବହେଳିତ କରାଗଲା ଯାରି ଫଳରେ ପଶ୍ଚିମ ଓଡ଼ିଶାର ଯେଉଁ ଦୁଇ ଦୁଇଟା ଏୟାରପୋର୍ଟ ହୋଇପାରିଲା ଆପଣ କେନ୍ଦ୍ରାଞ୍ଚଳର ଏୟାରପୋର୍ଟ ହୋଇପାରିଲା କିନ୍ତୁ ଦକ୍ଷିଣ ଓଡ଼ିଶା କାହିଁକି ଅବହେଳା କରାହେଉଛି ଆମେ କିଛି ବୁଝିପାରୁନୁ କାରଣ ଏଠି ତିନି ତିନିଟା ମନ୍ତ୍ରୀ ଅଛନ୍ତି କ୍ରମାଗତ ଭାବରେ କୋଡ଼ିଏ ବର୍ଷ ପଚିଶ ବର୍ଷ ହେଲା ଅଛନ୍ତି ଆପଣ ଲୋକପ୍ରତିନିଧି ଜଣାଇଥିଲେ ନା ଲୋକପ୍ରତିନିଧିମାନଙ୍କୁ ବହୁତ ଥର ଆମେ ଦିଆହୋଇଥିଲା ଗଜପତି ରାଜୁଙ୍କୁ ଦିଆହୋଇଥିଲା ସବୁ ଆସୁଛନ୍ତି ଏୟାରପୋର୍ଟ ମାପି ଦେଉଛନ୍ତି କହୁଛନ୍ତି ନା ଏଠି ହେଇପାରିବନି ପସିବିଲିଟି ନାହିଁ ବୋଲିକି କିନ୍ତୁ ସରକାରଙ୍କର ଆଭିମୁଖ୍ୟ ପରିବର୍ତ୍ତନ କରିବା ପାଇଁ ଇଚ୍ଛାଶକ୍ତି ଯଦି ହେବ ତାହେଲେ ଆପଣ ଦେଖିବେ ଆପଣଙ୍କର ସେବାପଲ୍ଲଠୁ ଆରମ୍ଭ କରି ସେ ଭିତରେ ଇଚ୍ଛାଶକ୍ତିର ଇଚ୍ଛାଶକ୍ତିର ଆବଶ୍ୟକତା ରହିଛି ଆଜ୍ଞା ଯେତେବେଳେ ଏଇଭଳି ଭାବରେ ବାରମ୍ବାର ଦାବି ଜଣାଉଛନ୍ତି ସରକାର ହୁଏତ ହୃଦୟଙ୍ଗମ କରିବାର ଆବଶ୍ୟକତା ରହିଛି କାହିଁକିନା ଦକ୍ଷିଣ ଓଡ଼ିଶା ପୁରା ସାତରୁ ଆଠଟି ଜିଲ୍ଲା ନିର୍ଭର କରିବ ଗଞ୍ଜାମ ଜିଲ୍ଲାକୁ ଏରିପୋର୍ଟଟିଏ ହେଲେ ଶୁଣନ୍ତୁ ବ୍ରହ୍ମପୁର ସହର ହେଉଛି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ସହର ଥିଲା କିନ୍ତୁ ପରିତାପର ବସ ଆଜି ଓଡ଼ିଶା ମାନଚିତ୍ର ବ୍ରହ୍ମପୁର ସହର ପଞ୍ଚମ ସହରକୁ ପଳେଇ ଆସିଛି ଦୁଇ ହଜାର ଉଣେଇଶରେ ଆମେମାନେ ଆର୍ଡି ସି ମହୋଦୟଙ୍କୁ ଦାବି କରିଥିଲୁ ଗଞ୍ଜାମ ଜିଲ୍ଲାର ଏୟାରପୋର୍ଟ ହେବା ଦରକାର କିନ୍ତୁ ଇଏ ଗୋଟେ ବିରାଟ ସମସ୍ୟା ଆଉ ଷଡ଼ଯନ୍ତ୍ର ଭିତରେ ଗଞ୍ଜାମ ଏୟାରପୋର୍ଟ ଗଞ୍ଜାମ ଜିଲ୍ଲାରେ ପଶିଯାଇଛି ବ୍ରହ୍ମପୁର ସହର ଯେଉଁ ଏୟାରପୋର୍ଟ ପାଇଁ ଦାବି ଆଜି କେନ୍ଦ୍ର ସରକାର ଦେଖାଉଛି ରାଜ୍ୟ ସରକାରକୁ ଆଉ ରାଜ୍ୟ ସରକାର ଦେଖାଉଛି କେନ୍ଦ୍ର ସରକାରକୁ ଜାଗା ପାଇଁ ବିତର୍କ ହୋଇକି ରହୁଛି আজ বিডিএ ডিএ তারপি প্রস্তুত করি আজ পঠেছি শীতলাপল্লী ঠে ব্রহ্মপুর জনসাধারণ গঞ্জাম জেলা বিকাশ মঞ্চ দাবি করুচি যেহেতু বিডিএ লক্ষ লক্ষ টঙ্কা সারি গোটি প্রস্তাবি আই এস নিশ্চয় প্রশাসনকে অবগত অনেক আমি দাবি করছু যে গঞ্জাম জেলা লোক প্রতারিত অনুভব করুচ সে প্রতারণাণ দূর হো মা্যমন্ত্রী এ জেলার যে প্রতিনিধিত্ব সেতৃত্ব এই জেলাপ্রাই জেলা জনসাধারণ তাকে প্রত্যেক নিশ্চিতভাৱে প্ৰতিপাদ কৰিব আৱশ্যকতা ৰচি আজা এমি বাৰম্বাৰ দাবী জনাওঁতে দক্ষিণ ওড়িশা বাচী এমি অৱহেলিত হৈ কি ৰে এ প্ৰসংগ আমি চলিব চৰকাৰ কে আমুখ্য আপোন মানৰ গ্ৰহণ কৰিব প্ৰস্তাৱ উড়ান যোজনাৰে বৰ্তমান শয়ে টি এপোৰ্ট হ'ব লক্ষে কোটি টকা কেন্দ্ৰ চৰকাৰ খৰ্চ কৰবে আজি সেই উড়ান যোজনাৰে যেটি যেট টি এয়াৰপৰ্ট হ'ব হাজাৰে জাগা কোনো কনে কনেকচন কৰিব যাত্ৰী যিব ସେ ଉଡ଼ାନ୍ ଯୋଜନା ବର୍ତ୍ତମାନ ଫେଲ୍ ମାରିଛି ପାର୍ଲାମେଣ୍ଟରେ ପ୍ରଶ୍ନ ହୋଇଛି ପାର୍ଲାମେଣ୍ଟର ପ୍ରଶ୍ନରେ ଉତ୍ତର ଦେଇଛନ୍ତି ମନ୍ତ୍ରୀ ଯେ ଓଡ଼ିଶା ସରକାରଠୁ କୌଣସି ପ୍ରପୋଜାଲ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ ତେଣୁ ଜମି ଅଧିଗ୍ରହଣ ଡିପିଆର୍ ପ୍ରସ୍ତୁତିରେ ଏମାନେ ବାରମ୍ବାର ବିଳମ୍ବ କରୁଛନ୍ତି ଯାହାଫଳରେ ଆମର ଗଞ୍ଜାମ ଜିଲ୍ଲାରେ ଏୟାରପୋର୍ଟ ହୋଇପାରୁନି ଯେଉଁଟାକି ଅଠରଶହ ବାଷଠି ବିଶ୍ୱ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏଇଠି ଏୟାରପୋର୍ଟ ଥିଲା ଏଇଠି ସୈନିକମାନେ ଓହ୍ଲଉଥିଲେ ପରିତାପର ବିଷୟ ଆମେ ଏଥିପାଇଁ ଲଢ଼େଇ କରିବାକୁ ପଡ଼ୁଛି ଗଞ୍ଜାମ ଜିଲ୍ଲାରେ ପ୍ରତ୍ୟେକ ଜିନିଷ ପାଇଁ ଲଢ଼େଇ ହେଉଛି ୟୁନିଭର୍ସିଟି କୁହନ୍ତୁ କିମ୍ବା ମେଡ଼ିକାଲ କଲେଜ କୁହନ୍ତୁ ଆମେ ଏୟାରପୋର୍ଟ ମଧ୍ୟ ଆଜି ଲଢ଼େଇ କରିବାକୁ ଆସୁ ଆସୁଛୁ ଏଇଟା ଦାବି ନାହିଁ ଏଇଟା ଆମର ହକ୍ ଇଏ ଆଜ୍ଞା ଯଦି ଆମେ ରାଜ୍ୟର କଥା କହିବା ବା ଦେଶ କଥା କହିବା ବ୍ରହ୍ମପୁର ଗୋଟେ ଏମିତି ଗୋଟେ ସହର ବାଣିଜ୍ୟ ଭିତ୍ତିକ ସହର ପ୍ଲାଣ୍ଟର ବ୍ୟବସ୍ଥା ମଧ୍ୟ ରହୁଛି ଏସବୁ ଭିତରେ ସରକାରଙ୍କୁ ପ୍ରସ୍ତାବ ଆସୁଛି କେନ୍ଦ୍ର ସରକାର ମଧ୍ୟ ପ୍ରସ୍ତାବ ଦେଉଛନ୍ତି এমি কি আনুষাংগিক ব্যৱস্থা মানে ৰমি কি জমি কথা কয় এই চবু ভিতৰত চৰকাৰ কাকি এমি লোক দক্ষিণ ওড়া কোনো এই ভাৱে দেখুচোন কাষকি এমি এৰপৰ্ট হৈ পাৰি নহয় বাৰম্বাৰ এমি ৰাজৰাস্তাও আপোনাৰ দেখিব বিগত চিছ বৰ্ষ গঞ্জাম জিলা বা দক্ষিণ ওড়িশাৰ প্ৰাণ কেন্দ্ৰ ব্ৰহ্মপুৰ চহৰ প্ৰত্যাজ্যৰকাৰ হ' কেন্দ্ৰ চৰকাৰ হ' বৈমাতমল ভাৱ দেখাইছিল আপোনালোকৰ জ্বলন্ত উদাহৰণ হ'ল বিমান ঘাটী छोटो আপনার দেখবে ছোট ছোট জায়গায় হয়েপার্লা আমার ফর্টি পারসেট পাশেঞ্জর এম্যুনিটিস ভুবনেশ্বর উপরে ডিপেড করছেন টোয়েন্টি ফাইভ পারসেঁট করছেন বিশাখাপাটনা এয়ারপোর্ট উপরে ব্রহ্মপুরে হব যদি আমি কৌচু যে দক্ষিণ ওড়শার প্রাণকেন্দ্র মুখ্য শহর এক ব্রহ্মপুর শহর দ্বিতীয় যদি বিমান ঘাতি হ'ব তাৰ শিপৰ বাৰ শিল্প গোটেই শিল্প কাংকি না সবুঠাৰ গুৰুত্বপূৰ্ণ সমস্যা আজিকা মই আপোনালোকৰ শেষ প্ৰত্ৰিয়া নেবী গঞ্জাম জিলা কু যদি দেখিবা দাদনৰ জিলা কোৱা যাওঁ কাংকি নবু শ্ৰমিক মানে যাওঁ ৰাজ্য বাহ কাম কৰিব যদি বিমান ঘাটীটি হুন্ন যদি এৰিপোৰ্টে হুন্া লোক মানে নিশ্চিতভাৱে শিল্পৰ উন্নতি হৈ পাৰ দাদনৰ দুখ টি এ যাণ্টা এই সবু ভিতৰত চৰকাৰ হৃদয় কৰিব হৃদয়ম কৰিবৰ আৱশ্যকতা অঁ কি নাই ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଯେଉଁ ପ୍ରକାର ରାଜନୀତିମାନେ ଯେଉଁ ପ୍ରକାର ଉତ୍ସାସୀୟ ମନୋଭାବ କଲେଣି ସବୁ ଭୋଟରେ ଜିତି ଲିନା କିଛି ଲୋକଙ୍କ କାମ କରୁନାହାନ୍ତି ତା ଦ୍ଵାରା ଆଜି ଗଞ୍ଜାମ ଜିଲ୍ଲାର ଅବସ୍ଥା ଏପରି ଭାବ ହେଇଛି କ'ଣ ରହିବ ଦାବି ଯେକୌଣସି ଦାବି ଆମେ ଦଉଛୁ ଯେ ବାରମ୍ବାର ଆମେ ଦଉଛୁ ଯଦି ନହେବ ଜୋରଦାର ଆନ୍ଦୋଳନ ଅନଶନପନ୍ତ ଯିବ ଏ କାର୍ଯ୍ୟ নিশ্চিতভাৱে আপোনাৰ দেখুৰে যেমিতিক বিভিন্ন বুদ্ধিজীৱী মানে এই সামিল হৈছিল ব্ৰহ্মপুৰ বাছী সামিল হৈছিলে প্ৰত্যেকটি মুহূৰ্তৰে মাজ এইভাৱ ভাৱে দাবী জনাওঁ কিন্তু চৰকাৰৰ আভিমুখ্য কেঁঠি না কেতিয়া দূৰ্বল হৈ পঢ়ুছে যা দ্বাৰা কি দক্ষিণ ওড়া গোটেই অৱহেলিত প্ৰাসংগিকত আছোঁ আশা কৰা হুইতো ৰাজ্য চৰকাৰ হৃদয়ংগম কৰিবলৈ বহু ত্বৰান্নিত কৰে যা দা কি সাৰা দক্ষিণ ওড়িশা বাচী উপকৃত হৈ পাৰিব ব্ৰহ্মপুৰৰ কামেৰা পাৰচন শুভেন্দু সৈতে পীতাম্বৰ নাহ অৰ্গছ নিউজ